ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରତିଜ୍ଞା ଟିଭିକି ସ୍ୱାଗତ। ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିର ପ୍ରସାଦ ରୂପେ ପ୍ରସ୍ତୁତ ହେଉଥିବା ଲଡୁରେ ମିଶୁଥିଲା ପଶୁ ଚର୍ବି। କେବଳ ସେତିକି ନୁହେଁ, ନିମ୍ନମାନର ସାମଗ୍ରୀରେ ପ୍ରସ୍ତୁତ ହେଉଥିଲା ଲଡୁ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଆନ୍ଧ୍ରର ପୂର୍ବତନ ୱାଇଏସ୍ଆର୍ କଂଗ୍ରେସ ସରକାରଙ୍କ ଉପରେ ବର୍ଷିଛନ୍ତି ସେ। ସେ ଆହୁରି କହିଛନ୍ତି, ତିରୁପତି ମନ୍ଦିର ଉପରେ ଆସ୍ଥା ରଖିଥିବା କୋଟି କୋଟି ଶ୍ରଦ୍ଧାଳୁଙ୍କ ପ୍ରତି ଏହା ଏକ କୁଠାରଘାତ। ଚନ୍ଦ୍ରବାବୁଙ୍କ କହିବା କଥା, ରାଜ୍ୟରେ ଜଗନ ସରକାର ଥିବା ବେଳେ ମନ୍ଦିର ପ୍ରସାଦରେ ନିମ୍ନମାନର ସାମଗ୍ରୀ ସାଙ୍ଗକୁ ପଶୁ ଚର୍ବି ମିଶାଯାଉଥିବା ଜଣାପଡ଼ିଥିଲା। ଏହା ମୋତେ ଚକିତ କରିବା ସହ ଖୁବ୍ ବ୍ୟତିବ୍ୟସ୍ତ କରି ପକାଇଥିଲା। ଏହି ମନ୍ଦିର ଉପରେ କୋଟି କୋଟି ଭକ୍ତ ଆସ୍ଥା ପ୍ରକଟ କରୁଥିବା ବେଳେ ଏପରି କରିବା ନିମନ୍ତେ ସେ ଲଜ୍ଜା ବୋଧ କରିବା ଉଚିତ ଥିଲା। ଏନ୍ଡିଏ ଦଳ ବୈଠକରେ ଏପରି ଆରୋପ ଲଗାଇଛନ୍ତି ଚନ୍ଦ୍ରବାବୁ ନାଇଡୁ। ତିରୁପତିର ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଲଡୁ ପ୍ରସାଦ ରୂପେ ଲଗାଯାଇଥାଏ। ଏହି ମନ୍ଦିରର ପରିଚାଳନା ଭାର ତିରୁମାଳା ତିରୁପତି ଦେବସ୍ନାନମ ଉପରେ ନ୍ୟସ୍ତ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏବେ କିନ୍ତୁ ତିରୁପତି ଲଡୁ ଶୁଦ୍ଧ ଘିଅରେ ପ୍ରସ୍ତୁତ ହେଉଛି। ଫଳରେ ଏହାର ମାନରେ ପରିବର୍ତ୍ତନ ହୋଇଛି। ସେପଟେ ଅଭିଯୋଗର କଡ଼ା ଜବାବ ରଖିଛି ୱାଇଏସ୍ଆର୍ କଂଗ୍ରେସ। ୱାଇଏସ୍ଆର୍ ଏକ ଦୃଢ଼ ଉତ୍ତର ଦେଇ କହିଛି ଯେ, ଚନ୍ଦ୍ରବାବୁ ନାଇଡୁ ଦିବ୍ୟ ମନ୍ଦିର ତିରୁମାଲାର ପବିତ୍ରତା ତଥା କୋଟି କୋଟି ହିନ୍ଦୁଙ୍କ ବିଶ୍ୱାସକୁ କ୍ଷତି ପହଞ୍ଚାଇ ଏକ ବଡ଼ ପାପ କରିଛନ୍ତି। ତିରୁମାଲା ପ୍ରସାଦମ ବିଷୟରେ ନାଇଡୁଙ୍କ ମନ୍ତବ୍ୟ ପ୍ରକୃତରେ ଶସ୍ତା ନୁହେଁ। ଏପରି ଶବ୍ଦ କହିବା କିମ୍ବା ଏପରି ଅଭିଯୋଗ କରିବା ଏହା ପୁଣି ଥରେ ପ୍ରମାଣିତ କରିଛି ଯେ ସେ ରାଜନୈତିକ ଲାଭ ପାଇଁ ଯେ କୌଣସି ସ୍ତରକୁ ଯାଇପାରନ୍ତି। ଆମ ଚ୍ୟାନେଲକୁ ଆଗକୁ ଦେଖିବା ପାଇଁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।